ପଶ୍ଚିମ ଓଡ଼ିଶାରୁ ଲଢ଼ିବେ ନବୀନ। 24 ରେ 19 ର ପୁନରାବୃତ୍ତି କଲେ ବିଜେଡି ସୁପ୍ରିମୋ। ସେବେ ବିଜେପୁର ଏବେ କଣ୍ଟା ବାଞ୍ଚିରୁ ନବୀନଙ୍କ ପାର୍ଥିତ୍ୱକୁ ନେଇ ଚର୍ଚ୍ଚା। କୁଆଡ଼େ ଗଲା ବିଜେପୁର ବିକାଶର ଦାୟିତ୍ୱ, କେତେ ଦୂର ହେଲା ପୂରଣ? ବିଜେପୁର ଓ ପଶ୍ଚିମ ଓଡ଼ିଶା ଯେମିତିକୁ ସେମିତି। କଣ୍ଟାବାଞ୍ଚିରୁ ପାର୍ଥିତ୍ୱକୁ ମିଳିବ ଜନସମର୍ଥନ ନା ଜନବିରୋଧ? ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ନବୀନ ପଟ୍ଟନାୟକ। ଦଳର ଭୋଟ ବ୍ୟାଙ୍କ ବଞ୍ଚାଇବାକୁ ପୁଣି ଥରେ ପଶ୍ଚିମ ଓଡ଼ିଶାରୁ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ। ଏଥର ବିଜେପୁର ବଦଳରେ କଣ୍ଟାବାଞ୍ଚିରୁ ନିର୍ବାଚନ ଲଢ଼ିବେ ନବୀନ ପଟ୍ଟନାୟକ। 2019ରେ ସମାନ ଢଙ୍ଗରେ ହିଞ୍ଜିଳି ଓ ବିଜେପୁର ଲଢ଼ିବା ସହ ବିଜେପୁର ବିକାଶର ବଡ଼ ପ୍ରତିଶ୍ରୁତି ଦେଇଥିଲେ ବିଜେଡି ମୁଖିଆ। ଭୋଟ ବ୍ୟାଙ୍କ ବଞ୍ଚାଇବାକୁ ସବୁ ଚେଷ୍ଟା ସତ୍ତ୍ୱେ ମଧ୍ୟ ପଶ୍ଚିମ ଓଡ଼ିଶାର 5x5 ଲୋକସଭା ଆସନ ସମେତ 8 ବିଧାନସଭା ଆସନ ଚାଲିଯାଇଥିଲା ବିଜେପି ଖାତାକୁ, ଯେଉଁଥିପାଇଁ 24 ନିର୍ବାଚନରେ ବିଜେଡିକୁ ଅଧିକ ଘାରିଛି ପଶ୍ଚିମ ଓଡ଼ିଶା ଚିନ୍ତା। ମୁଖିଆଙ୍କୁ ପୁଣି ଥରେ ମଇଦାନକୁ ଓହ୍ଲାଇ ମୋଦି ଲହର କାଟିବା ସହ ସମ୍ମାନ ବଞ୍ଚାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛି ବିଜେଡି। ତେବେ ବିରୋଧୀ ପ୍ରଶ୍ନ କରିଛନ୍ତି, ସବୁ ଗାଁକୁ ସ୍ୱଚ୍ଛ ପାନୀୟ ଜଳ, ସବୁ ସିଏସ୍ସିରେ ଉନ୍ନତମାନର ଚିକିତ୍ସା, ବରପାଲିରେ ଫ୍ଲାଇଓଭର ବ୍ରିଜ, ବିଜେପୁରକୁ ଭଲ ବସ୍ ଷ୍ଟାଣ୍ଡ, ବିଜେପୁରର ସବୁ ଗାଁକୁ ରାସ୍ତା ଓ ବିଜୁଳି, ବିଜେପୁରର ସିଭିଲ କୋର୍ଟ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ, ଗାଇସିଲଟରେ ଚାହିଦା ମୁତାବକ ଜଳସେଚନ, ଚାଷୀଙ୍କୁ ଇନପୁଟ ସବସିଡି କୁଆଡ଼େ ଗଲା? ଏହା ସହ ପଶ୍ଚିମ ଓଡ଼ିଶାର ଦାଦନ ମୁଖ୍ୟ ପ୍ରସଙ୍ଗ ହୋଇ ଉଭା ହୋଇଥିବା ବେଳେ 5 ବର୍ଷ ଭିତରେ ଲୋକଙ୍କୁ କାମ ଦେବାରେ ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି ତାକୁ ନେଇ ଉଠିଛି ପ୍ରଶ୍ନ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ପଛରେ ପଡ଼ିଛି ପଶ୍ଚିମ ଓଡ଼ିଶା। ଯଦି ଆତ୍ମବିଶ୍ୱାସ ଅଛି ଗୋଟିଏ ଆସନରେ ଲଢ଼ନ୍ତୁ, ଏଭଳି ଲୋକ ଦେଖିଛନ୍ତି ବିଗତ ଦିନରେ ବିଜେପୁରରେ ଲଢ଼ିଥିଲେ ଏବଂ ବିଜେପୁରକୁ ପୁଣି ପ୍ରତ୍ୟାଖ୍ୟାନ କଲେ। ସବୁ ଉପନିର୍ବାଚନ ବେଳେ କହିଛନ୍ତି ଯେ ମୁଁ ହେଉଛି ଦାୟିତ୍ୱ ନେଲି, କେଉଁଭଳି ଭାବରେ ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଛନ୍ତି ତାହା ମଧ୍ୟ ଲୋକେ ଅନୁଭବ କରିଛନ୍ତି। ଲୋକମାନେ ଭଲ ଭାବେ ଜାଣିଛନ୍ତି ଯେ ଯେମିତି ନବୀନ ବାବୁ ଆରଥର ଠିଆ ହୋଇଥିଲେ ବିଜେପୁରରେ, ପୁଣି ବିଜେପୁରକୁ ଛାଡ଼ି ଦେଇକରି ପଳେଇଲେ, ପୁଣି ଏଠି ଠିଆ ହେବେ, ପୁଣି ଛାଡ଼ି ଦେଇକରି ପଳେଇବେ, ଲେକିନ୍ ଲୋକମାନଙ୍କର ଦୁଃଖ ସୁଖରେ କିଏ ଠିଆ ହେବ? ସନ୍ତୋଷ ସିଂ ସାଲୁଜୁ ଆଖକୁ ସିଂ। ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶାର ଏକ ଅବିସମ୍ବାଦିତ ଜନନାୟକ, ସାରା ଓଡ଼ିଶାର ଲୋକେ ତାଙ୍କୁ ଭଲ ପାଆନ୍ତି, ସାରା ଓଡ଼ିଶାକୁ ନବୀନ ପଟ୍ଟନାୟକ ଭଲ ପାଆନ୍ତି, ତେଣୁ ସାରା ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀ ଲୋକେ ନିମନ୍ତ୍ରଣ କରନ୍ତି ନବୀନ ବାବୁଙ୍କୁ, ଆଜ୍ଞା ଆସନ୍ତୁ ଆମଠୁ ନିର୍ବାଚନ ଲଢ଼ନ୍ତୁ। ସେପଟେ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ସମ୍ବଲପୁର ବିଜେଡ଼ିର ସମୀକରଣକୁ ନେଇ ଚର୍ଚ୍ଚା ବି ଜୋର। ପ୍ରତିଷ୍ଠାତା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟଙ୍କ ଅସନ୍ତୋଷ ଓ ଜିତ୍ ଆଗରେ ଶେଷରେ ମୁଣ୍ଡ ନୁଆଇଛି ବିଜେଡି। ପୂର୍ବ ଘୋଷଣାକୁ କରାଯାଇଛି ପରିବର୍ତ୍ତନ। ସମ୍ବଲପୁର ପରିବର୍ତ୍ତେ ରେଣାଖୋଲରୁ ନିର୍ବାଚନ ଲଢ଼ିବେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ରେଣାଖୋଲ ପରିବର୍ତ୍ତେ ସମ୍ବଲପୁରରୁ ନିର୍ବାଚନ ଲଢ଼ିବେ ରୋହିତ ପୂଜାରୀ। ତେବେ ସମ୍ବଲପୁର ପାଇଁ ଆଶାୟୀ ଥିବା ରାଜେଶ୍ୱରୀ ପାଣିଗ୍ରାହୀ ରୋହିତଙ୍କୁ ଜୋରଦାର ବିରୋଧ କରୁଥିବା ବେଳେ ପ୍ରସନ୍ନଙ୍କୁ ରୋହିତ ଯଦି ରେଣାଖୋଲରେ ଭିତରେ ବିରୋଧ କରନ୍ତି ସମ୍ବଲପୁର ବିଜେଡି ସମୀକରଣ କ'ଣ ହେବ ତାକୁ ନେଇ ସୃଷ୍ଟି ହୋଇଛି ଶଙ୍କା। କୋଉ ସ୍ୱାର୍ଥରେ ଆଜି ଦଳର ସ୍ୱାର୍ଥରେ କେମିତି ତାଙ୍କର କୋଉ ଚିନ୍ତାଧାରାରେ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଯଦି ନିଷ୍ପତ୍ତି ନେଇଛନ୍ତି ନିଶ୍ଚିନ୍ତ କିଛି ଭଲ ଚିନ୍ତା କରିକି ନିଷ୍ପତ୍ତି ନେଇଥିବେ। ଆମର କାମ ହେଲା ତାଙ୍କର ସୈନିକ ଭାବରେ ଲଢ଼େଇ କରିବା, ଆମେ ଲଢ଼େଇ କରିବୁ, ସେ ଯୋଉଠି ଦେବେ ଆମକୁ। ଦେଖନ୍ତୁ, ମୁଁ ଯେତେବେଳେ ମୋର ମତ ଦିଏ ସଂଗଠନରେ, ଯେହେତୁ କିଛି ଅଳ୍ପ କିଛି ମୋର ଅନୁଭବ ଅଛି, ମୁଁ ମୋର ଯାହା ବ୍ୟକ୍ତିଗତ ଅନୁଭୂତି ଦଳକୁ ଜଣାଇ ଦେବାର ମୋର କର୍ତ୍ତବ୍ୟ। ଦଳ ତାକୁ ବିଶ୍ଲେଷଣ କରିବ, ସମୀକ୍ଷା କରିବ, ଚୂଡ଼ାନ୍ତ ନିଷ୍ପତ୍ତି ନେବ ଏବଂ ଦଳ ଯାହା ନିଷ୍ପତ୍ତି ନେବ ଆମେ ତାକୁ କାର୍ଯ୍ୟକାରୀ କରୁ। ଦେଶ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପାଇଁ କାର୍ଯ୍ୟ କରୁଥିବା ବେଳେ ନବୀନ 2 ସ୍ଥାନରୁ ଛିଡ଼ା ହୋଇ ଗୋଟିଏ ଆସନ ଛାଡ଼ିବା ଆଉ ପୁଣି ଥରେ ଉପନିର୍ବାଚନ କରାଇବା କେତେ ଦୂର ଯୁକ୍ତିଯୁକ୍ତ? ଉପନିର୍ବାଚନ କରି ରାଜ୍ୟ ରାଜକୋଷରୁ ପୁଳା ପୁଳା ଟଙ୍କା ଖର୍ଚ୍ଚ କରିବା ଆଉ ଆଚରଣ ବିଧି ଲାଗୁ ହେବା ଦ୍ୱାରା ମାସଧିକ କାଳ ବିକାଶ କାମ ଠପ୍ କରାଇବା କ'ଣ ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କ କାମ କି? ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ ଓ ଭୁବନେଶ୍ୱରରୁ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର, ଶିବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।